आज्ञा परदिन सकाଳେ ମୁଁ ଗୋଟେ ୟୁଟ୍ୟୁବ୍ର ଲିଙ୍କ୍ ଦେଖିବାକୁ ପାଇଲି ଯେଉଁଥିରେ କି ମାନେ ଆକ୍ସିଡେଣ୍ଟ ହେବା ଆଗର କିଛି ଘଣ୍ଟାର ସେଇଟା ଭିଡ଼ିଓ 4:33 ସେ ଭିଡ଼ିଓରେ ଜିନା ଦାସ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, କିଛି ଲୋକ ଝଗଡ଼ା କରୁଛନ୍ତି। ସେଇ ବାବଦରେ ଜାଣିବା ପାଇଁ କିନା ମୁଁ ଜିନା ଦାସ ମ୍ୟାଡ଼ାମ୍କୁ ସକାଳେ କଲ୍ କରିଥିଲି। ସେ ସକାଳେ ମୁଁ କଲ୍ ରିସିଭ୍ କଲେ ନାହିଁ, 3 ଥର କଲ୍ କରିଥିଲି ଆଜ୍ଞା। ଯେହେତୁ ରିସିଭ୍ କଲେ ନାହିଁ, ବହୁତ ଆଗରୁ ତାଙ୍କର ପ୍ରେମ ସମ୍ପର୍କ ଥିଲା, ମୋ ପାଖରେ ଫଟୋ ଥିଲା ଯେଉଁଟାକି ମୁଁ ଭାବୁଥିଲି ମୁଁ ସ୍ୱାମୀଙ୍କ ଫୋନ୍ରୁ ପାଇଥିଲି। ସ୍ୱାମୀ ମୋତେ କହିଲେ ଆମେ ହେଲୁ ସାଙ୍ଗ, ଆମର ସବୁ ଚଳେ, ଆମ ଭିତରେ ସେମିତି କିଛି ନାହିଁ, ମୋତେ ଭୁଲ ମାଗିଛନ୍ତି, ଆଉ ସେମିତି ହେବନି, କଥା ହେଉନି, କଥା ହେବିନି, ଏମିତି ବହୁତ କିଛି କୁହାହେଇଛି। କିନ୍ତୁ ଯେତେବେଳେ ମୁଁ ସେ ଭିଡ଼ିଓରେ ଦେଖିବାକୁ ପାଇଲି ସେ ଶେଷ ଥର ପାଇଁ ସେମ୍ ଜ୍ୟାକେଟ୍, ସେମ୍ ଘଣ୍ଟା, ସେମ୍ ଚପଲ ପିନ୍ଧିକିନା ତାଙ୍କ ସହ ଦେଖା କରିଛନ୍ତି, ବାଧ୍ୟ ହେଲେ ମୁଁ ତାଙ୍କୁ ଫୋନ୍ କରିବାକୁ। ସେ ଫୋନ୍ ନ ରିସିଭ୍ କରିବାରେ ମୋର ସନ୍ଦେହ ଉପୁଜିଲା ଯେ ହେଇପାରେ ସେ ତାଙ୍କୁ ଦେଖା କରିବାକୁ ଯାଇକି ଝଗଡ଼ା କରିଛନ୍ତି ବା ମଦ ପିଇଛନ୍ତି, ଡ୍ରିଙ୍କସରେ ଆକ୍ସିଡେଣ୍ଟ କରିଛନ୍ତି, କି ଝଗଡ଼ା ମାନେ ଏତେ ବଢ଼ିଯାଇଛି ଯେ କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି, ଜିନା ଦାସ ମ୍ୟାଡ଼ାମ୍ କହିପାରିବେ। ଆଉ ସେ ତ ଯେହେତୁ ଫୋନ୍ ଉଠାଇଲେନି, ମୁଁ ବାଧ୍ୟ ହେଲି ଫଟୋ ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଯେଉଁଟାକି ମୋତେ ଡାଉଟ୍ ହେଉଛି ଜିନା ଦାସ ମ୍ୟାଡ଼ାମ୍ ହିଁ ତାଙ୍କୁ ମାରିଛନ୍ତି। କାହିଁକି 2 ଜଣ ଅଲଗା ଜାଗାକୁ ଯାଇକିନା ମିଟ୍ କରୁଛନ୍ତି, ପୁଣି ଡ୍ରିଙ୍କସ୍, ପୁଣି ଝଗଡ଼ା ହେଉଛି। ମୁଁ ଏ ବିଷୟରେ ତ କହିପାରିବିନି, ଯାହା କହିବେ ଜିନା ଦାସ ମ୍ୟାଡ଼ାମ୍ କହିବେ, ନହେଲେ ପୋଲିସ ତାଙ୍କଠୁ ବାସ୍ କଥା ମାନେ ଫରକ ତ ବହୁତ ଅଛି। ଯେହେତୁ 2 ଜଣ ବିବାହିତ, ଆଉ ତ କହିପାରିବେନି ଆମେ ପ୍ରେମିକ ପ୍ରେମିକା। ମିଛ କହିବାକୁ ଆଜ୍ଞା ପଇସା ପଡ଼େ ନାହିଁ। ଯାତ୍ରା ବାଲା ସମସ୍ତେ ମାନେ ଖରାପ ତ ନୁହଁ, ଯାତ୍ରା ବାଲା ମାନେ ଆକ୍ଟିଂ କରିବାର ଯେଉଁ ଏକ୍ସପର୍ଟ, ସେଠି ସେ ଆକ୍ଟିଂଟା ଚାଲିଛି। ଆଉ ସ୍ତ୍ରୀ କହିଦେଇ ବଞ୍ଚି ଯାଇକିନା ପଳେଇବେ ବୋଲି ଭାବିଥିଲେ, କିନ୍ତୁ ଲୋକ ଭିଡ଼ିଓ କରି ପୋଷ୍ଟ କରିଦେଇଛନ୍ତି। ତେଣୁ ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ମାନେ ଘଟଣା ମାନେ ଆକ୍ସିଡେଣ୍ଟ ହେବାର କିଛି ଘଣ୍ଟା ଆଗରୁ ଯେହେତୁ ଏ ଜିନିଷଟା ହେଇଛି, ମୁଁ ସତ୍ୟ ଜାଣିପାରୁନାହିଁ। କିମ୍ବା ମୋ ପାଖରେ ଫୋନ୍ ବି ନାହିଁ ତାଙ୍କର ଯେ ମୁଁ କିଛି ଅଧିକ କହିପାରିବି। ଦୟାକରି ଫୋନ୍ଟା ମିଳିଗଲେ, ପୋଷ୍ଟମର୍ଟମ ରିପୋର୍ଟଟା ଆସିଲେ, ଜିନା ଦାସ ମ୍ୟାଡ଼ାମ୍ ପାଟି ଖୋଲିଲେ ମୁଁ ଏ ବିଷୟରେ କିଛି ଅଧିକ ଜାଣିପାରିବି। ସିଧା ଜିନା ଦାସ ମ୍ୟାଡ଼ାମ୍ଙ୍କ ନାଁରେ ଦେବି। ସେ ମୋ ଫୋନ୍ ରିସିଭ୍ କରିନାହାନ୍ତି। ସ୍ୱାମୀ ସହ ଲାଷ୍ଟ ମିଟ୍ ସିଏ କରିଛନ୍ତି। ସିଏ ମିଟ୍ ସିମ୍ପଲ୍ ମିଟ୍ ନଥିଲା, ସେଥିରେ ଝଗଡ଼ା ବଚସା ହେଇଛି। ହେଇପାରେ ଲୋକାଲ୍ ଲୋକ କ'ଣ କରିଥାଇପାରନ୍ତି, ହେଇପାରେ ଟ୍ରକ୍ ଧକ୍କାରେ ଡ୍ରିଙ୍କସ୍ କରିକିନା ଟ୍ରକ୍ ଧକ୍କା ହେଇଛନ୍ତି, ହେଇପାରେ ଜିନା ଦାସ ମ୍ୟାଡ଼ାମ୍ଙ୍କ ଲୋକ ଲଗେଇକିନା କ'ଣ କରିଛନ୍ତି। କାରଣ ଯେହେତୁ କଥାଟା ରିଭିଲ୍ ହେଇଯିବ, ସମ୍ମାନ ପଳେଇବ। ମୁଁ ବହୁତ କିଛି ଡାଉଟ୍ କରୁଛି। କାଲି ଜାଣିବାକୁ ପାଇଲି ମନୋଜ ଭାଇ ମୋତେ କହିଛନ୍ତି କି ଆଜ୍ଞା ସେ ଆଉ କେଉଁ ପାର୍ଟିରୁ ଜିନାକୁ ନେଇକି 2 ଜଣ ପଇସା ଉଠେଇଛନ୍ତି। ମୁଁ ଆଜ୍ଞା କାଲି ଜାଣିଲି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ତାଙ୍କ ମାନେ ମନି ଡିଟେଲ୍ସ ମୁଁ ସବୁ କିଛି ରଖେ ନାହିଁ, କିନ୍ତୁ ଫୋନ୍ରୁ ଯାହା ଜଣାପଡ଼ିବ, ଫୋନ୍ଟା ମିଳିଗଲେ ଆଜ୍ଞା ସବୁ କିଛି ଜଣାପଡ଼ିବ। ଫଟୋ, କଲ୍, ମେସେଜ୍, ଟ୍ରାଞ୍ଜାକ୍ସନ୍